ଦେଖ ସବୁ ପୁରା ଚୌକି ତ ପୁରା ଭରି ଗଲାନ ଡେଙ୍ଗ ହେଇକିରି। ଆସ ମା ଆସ, ସମକୁ ହାଇ କରିଦେ ତ, ହାଇ କରିଦେ ସମକୁ, ଜୁହାର କରିଦେ ମା ସମକୁ। ହ୍ୟାଲୋ ଗାଇଜ, ଗୁଡ୍ ମର୍ଣ୍ଣିଂ, ଜୁହାର, କେନ୍ତା ଅଛନ୍? ଆଶା କରୁଛେ ଆପଣ ମାନେ ବହୁତ ଭଲ ଥିବେ, ଆଉ ଭଗବାନଙ୍କର ଦୟାରୁ ଆମେ ବି ଭଲ୍ ଅଛୁଁ। ସୁରୁଖୁରୁରେ ଜୀବନଟା ଚାଲିଛେ। ତ ଚାଲୁଁ ଆଜିର ଫ୍ରେଶ୍ ବ୍ଲଗ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆର୍ ଆପଣମାନଙ୍କର କୋଶ୍ଚେନ୍ ଥିଲା କି ଛୁଆର ବାର୍ଥଡେର ଗିଫ୍ଟ ମାନେ କାଣା ଯେ ଅନ୍ବକ୍ସିଂ କରିବେ ଦେଖାବେ ବୋଲିକରି। ଯଦି ଆପଣ ଭିଡ଼ିଓକେ ଦେଖୁଛନ୍ ଆଉ ମାନେ ଚ୍ୟାନେଲ୍କେ ପଲେଇ ଆସିଛନ୍, ତ ଭିଡ଼ିଓକେ ପୁରା ଦେଖୁନ୍, ଆଉ ନିହାତି ହିସାବରେ ଆପଣ ଗୋଟେ ମତାମତ ଦେବେ। ଆଉ ଯଦି ମତାମତ ଆପଣ ନାଇଁ ଦେଉଛନ୍ ଭିଡ଼ିଓକେ, ଯଦି ସାଧା ଦେଖୁଛନ୍ ବେଲେ ମଜା ନାଇଁ ଲାଗେ, ଆମକୁ ମୋଟିଭେଟ୍ ବି ନାଇଁ ମିଲେ। ଖାସ୍ କରିକିରି ନୂଆ ନୂଆ ଆମେ ଯେତେ ବ୍ଲଗର୍ ଅଛୁଁ, ଭିଡ଼ିଓମାନେ ବନଉଛୁଁ, ସେମାନଙ୍କୁ ଯଦି ଗୋଟେ ଗୋଟେ ଲାଇକ୍ ଆଉ ଭଲ୍ ଭଲ୍ ଆପଣଙ୍କର ମାଧ୍ୟମରୁ କିଛି ନା କିଛି କମେଣ୍ଟ ମିଲ୍ବା, ତ ନୂଆ ନୂଆ ବ୍ଲଗର୍ ଆଗ୍କେ ବଢ଼୍ବାର୍ ଲାଗି ସୁଯୋଗ ପାଏସନ୍। ତାର୍ ସାଙ୍ଗେ ସାଙ୍ଗେ ସେମାନଙ୍କର ମନୋବଲ୍ ବଢ଼ିଯାଏସି ଭିଡ଼ିଓ ଡେଲି ବନାବାର୍ ଲାଗି। ତ ସେ ଗୋଟେ କଥା ଏକା, ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ, ଆରୁ ଲାଇକ୍ ଗୋଟେ ଗୋଟେ ରଖିବେ, ଆର୍ ଭିଡ଼ିଓକେ ନିହାତି ଦେଖିକି ଗୋଟେ ସୁନ୍ଦର ମତାମତ ଦେଇଦେବେ। ତ ଯେଉଁ ଭିଡ଼ିଓକେ ଷ୍ଟାର୍ଟ କରମା ସାଙ୍ଗମାନେ। ଆଉ ଇଆଡ଼େ ମୋର ଶାଶୁଘର ଲୋକେ ଦିନେ ରହିଲେ, ଆଉ ତିନ ଲୋକ ଜାଗା ନାଇଁ ହୁଏ ବୋଲି କାକା କହୁଛନ୍, ଆଉ ତାପନେ ବସିଲେ ଜଣେ ପୁରା ତ ପିଚକି ଯିବା। ଆଉ ଆମେ ବାଇକ୍ରେ ଚାଲିଲୁ, ତାହାକୁ ନେଇ ଛାଡ଼ୁଛେ, ଇଆଡ଼େ ବି ବାହାରି ଗଲେନ। ଆଉ କାକା ଶ୍ୱଶୁର, କାକି ଶାସ୍, ସଲା ସାଲିକିରି ଏମିତିକିରି 6 ଜଣ ଆସିଥିଲେ। ଫୋନ୍ କରିବ ଗୋ ଟାଟା। ଆଉ ଫାଇନାଲି ଆମର ଘର ସୁନା ସୁନା ହେଇଗଲା, ଆଉ ଯେତେ କୁନୁଆ ଆସିଥିଲେ ସବୁ ପଲାଲେ। ଆଉ ଇଆଡ଼େ ମୋର ଝି ପ୍ରାଚୀ, କାଣ ଟାଣୁଛୁ ରେ ମାମ? କିଏ ଆଣିଥିଲା? ସବୁ ଆଣିଥିଲେ, ତାପରେ ଆମ ଲାଗି ଆଣିଥିଲେ ଏକା। ଆଉ ସଭେ ଏନ୍ତା ମାନେ ଶାଶ ଘର ନୁ ଯିଏ ବି ଆସବା, ଆମର କିଛି ଆଶା ଥିସି, ମାନେ ଗୋଟେ ଅଲଗା ଶାଶୁଘର ନୂଆଉଛନ୍ ବୋଲେ ଖୁସି ଲାଗ୍ସି। ଆର୍ ଖାସ୍ କରିକିରି ତ ସେମାନେ ଖୁସି ହେସନ୍, ଘରର ବହୁ ମାନେ ନା ଯେସ ନା ଖୁସି ନାଇଁ ଲାଗେ। ହଁ, ଆଉ ଭଲ ଲାଗ୍ଲା ଦିନେ ରହିଲେ। ଆସ୍ଲା ଦିନୁ କେଭେ ହେନ୍ତା ନାଇଁ ଆସିଥି ଦୁଇ ଲୋକ, ଆଉ ଆଇଥିଲେ ବି ଯେ ହେନ୍ତା କେଭେ ନାଇଁ ରହିଥି। ଖାଲି ଏଇଟା ସକାଳେ ଆସିଲେ ଆଉ ଆଜି ସକାଳେ ଗଲେ, ବୋଲେ ରାତି ରହିଲେ ଖାଲି। ଆଉ ନାଇଁ ଭଲ ଲାଗ୍ଲା, ମୋତେ ବହୁତ ଖୁସି ଲାଗ୍ଲା। ନାଇଁ ତାହାକୁ ଆମେ ମୁଇଁ ଛାଡ଼ିକିରି ଆସିଲିନ, କାଙ୍କଣା ଆଇନ ଦେଇଛନ୍ ଦେଖ୍ବ। ଆମେ ଏଇଟା ନାଇଁ କହବାର୍ କି ଭିଡ଼ିଓ ଦେଖାବାର କାରଣ ହଉଛେ କାଙ୍କଣା ଆଇନ ଦେଇଛନ୍, କେତେ ଆଇନ ଦେଇଛନ୍, ହେଟା ନାଇଁ। ସେ ମେନ୍ କଥା ହଉଛେ ଏତେ ଜିନିଷ ଆସିଲେ ବି ଶାଶୁଘରନୁ, କିମ୍ବା ଜ୍ୟୋତ୍ସ୍ନାର ଆଡ଼ୁ ମା ଘର ଯେହେତୁ ହେବା, ସେ ମା ଘରନୁ ଆଣିଲେ, ଏତେ ଆଣିଲେ ବି ବହୁତ କିଛି ଆଶୀର୍ବାଦ ଆମର ଲାଗି। ହଁ, ସବୁଟା ଅଛେ, ଆଉ କେଲଗା ସିଙ୍ଗଡ଼ା ବରା ମିଠା ଯାହା ଆସିଥିଲା ଫେରେ ଚାପେ ଖାଇସାରିଲୁନ। ଆଉ ଏଇଟା ସବୁ ଜିନିଷ ପତ୍ର ଅଛେ, ଆଉ ଖାସ୍ କରିକିରି ଆମର ପ୍ରାଚୀ ତ କାଲି ଠାନୁ ତାର ଟୁଣ୍ଟା ଚଲୁଛେ ନ ଆଗିନି। ହଁ, ମାମା ଟିକେ ଖୁଏ ଦେ, ମତେ ଖୁଏ ଦେ ଗୋ। ହଁ, ଆର ଟିକେ ଖୁଏ ଦେ, ଗୁଟେ ଗୁଟେ ଖାଲି। ଆଉ ଇଆଡ଼େ ଜ୍ୟୋତ୍ସ୍ନା ଖାଉଥିଲେ ବାସି ଭାତ, ଆଉ ତାର ସାଙ୍ଗେ ରାତିର ଶିକାର ଝୋଲ, ଶାଗ, ଆଲୁ ଭଜା, ଏଇଟା ଦେଖିକିରି ମୁଇଁ ସହି ନା ପାରିଲି, ମୁଇଁ ବି ତାଙ୍କର ସାଙ୍ଗେ ବସିଦେଲି। ବାକି କେନ୍ତା ଆରୁ ଦେଖିଲେ ବି ଡେବ୍ରି ହାତେ ଖାଇଲା ବି ଦିଛେ, ବାକି ଭିଡ଼ିଓ ବେଲ୍କେ ଭୁଲି ହେଇଯାଏ ତମେ ଡେବ୍ରି ହାତେ ଖାଇକି ଦେଖ ତ। ମତେ ଏନ୍ତା ଲାଗୁଛେ, ବାକି କ୍ୟାମେରାରେ ସିଆଡ଼ୁ ଯେତେବେଲେ ଏଇଟା ଅପଲୋଡ଼ ହେସି ଟାଇମ୍ରେ ଭୁଇନି ହାତ ଜଣା ପଡ଼ୁଛେ ଏଇଟା।
हाँ झियो आसो माँ आसो आसो। तो सांग मैंने आपण मान सवाल थिला क्वेश्चन थिला कि मोर झीर बर्थडे कला बेला कहीं कि गिफ्ट दे देख झी हेलो कर हाय। तो यहाँ टाइम हो गलान रातिर 10:40 देखि पड़ते आप मोर मोबाइल 10:40 हलान बेसी रात होता बेले जोस्ना के उठावार लेने चाहली आउ इे मोर जी भी एकला सुवा से मुझे एकला ही आपण मानक जेन गिफ्ट अच्छे देखामी मैंने पढ़ापढ़ी भी करजन बोले से लगे जो निजे देखावार के पड़वा जो दरकार पड़वा बोले कत डाकमी पूरा गदी हो घर भितर आओ जेहेतु आपण मानक कही कि काँगणा गिफ्ट मानने मोर झीर बर्थडे रेसा से मुझे देखामी। तो ये तार आगर देखन यहाँ जेहे सब टेडी बियर मान अच्छे छोट छोटा यहाँ गोटा 1, 2, 3, 4, 5, 6, 7, 9 9 यहाँ इन दिशुचे बाकी एनता बे कैमेरा देखुचे आर क्लीयर बढ़िया दिशा ए टाइम रे बनी थी वीडियो बहुत सारा गिफ्ट पूरा देखा गोटे मजा लगी था बाकी मैंने आउ भी मैंने छिड़े पुड़े कर मोर झी पूरा खेली खुला करदेला तार संगे चौकी तार चलवाटा दूली बहुत किसी जिन दे गिफ्ट आकार। तो इटा नसे कि गिफ्ट मान जो मोर झीर बर्थडे आसिक मान केन केन सामान देचन काणा ना धरम पर्सनाली कि इटा दीचन सेटा दीचन गिफ्ट छोटा है बड़ा है इटा बड़ कथा नुहे से कथा हो निजर घर के आसिक निजर दुआर के दुआर के आसिक मैं ठिया होकरी छुआ के आशीर्वाद देकर गले से मोर लगी बहुत बड़ कथ है। इटा मैंने देख सब मोर झीर ड्रेस है चॉकलेट कलर टे पूरा मस्त लगुच मर्जी पिंधा पूरा माने जीव गोटे रेड कॉफी टाइप रो मस्त लगुच इटा व्हाइट संगे ब्लैक मिक्स आउ रेड कलर पूरा गुलाब इटा गोटे पूरा पिंक कलर वाओ पूरा मस्त अच्छे बढ़िया लगुच ऑरेंज लाइट ऑरेंज गोटे चॉकलेट भलिया पूरा मस्त लगुच देख इटा मैंने खरा मसे पिंधि ना हुए से लगे पूरा थुआ होकेला पिंध वा इटा तो आर ब्यूटीफुल लगुच पूरा गर्जियस पूरा मस्त लगुच चिक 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 कर गोटे वा देख पूरा हल्का फुल्का पूरा मस्त अच्छे सिग्नाल रेड मस्त लगुच तापर व्हाइट कलर पैंट इधर संगे था सार भी थी कि नारे इधर पैंट आदि पैंट आदि गोटे पिंक कलर मस्त अच्छे बैगनी संगे पिंक कलर अटैच अच्छे कपड़ा दुकान बाला भूलिया देखे दूसरे ये गोटे मस्त लगुच पैंट मान पैंट मान सब पैंट सार्ट मिक्स अच्छे आजिकल डिजाइन मान जाए आदि मस्त लगुच नेट रोकड़ा गोटे मस्त लगुच व्हाइट संगे ब्लैक अच्छे लास्ट मैंने आसलान ये गोटे येलो लाइट येलो संगे
ଦେଖନ୍ ପୁରା ଅରେଞ୍ଜ ୟେଲୋ ମିକ୍ସ ଅଛି ଆଉ ଏତେ ବଢ଼ିଆ ଲାଗୁଛି ପ୍ୟାଣ୍ଟ ସ୍କୋଡ ତାର ଉପରଟା କେନ ଆଡ଼େ ଥିବା ଆଉ ଦେଖ ସବୁ ପୁରା ଚୌକି ତ ପୁରା ଭରି ଗଲାନ ଡେଂ ହେଇକିରି ଝି ସାଙ୍ଗେ ସାଙ୍ଗେ ମାକେ ବି ଦିଆ ହେଇଥିଲା ଆଉ ହଁ ମୋତେ ବି ଦିଆ ହେଇଥିଲା ଏଇଟା ଶାଢ଼ୀଟା ଶାଢ଼ୀ କେତେ ଖଣ୍ଡ ଏନୁ ଅଛି ଏନୁ ଏକ ଦୁଇ ତିନି ଚାରି ପାଞ୍ଚ ଖଣ୍ଡ ଖଣ୍ଡେ ପାଞ୍ଚ ଖଣ୍ଡ ଅଛେ ଆଉ ମୋତେ ବି ପ୍ୟାଣ୍ଟ ସାର୍ଟ ମିଳିଥିଲା ଜିନ୍ସ ପ୍ୟାଣ୍ଟ ସାର୍ଟ ଏଇଟା ସବୁ ଦେଖ ଏଇଟା ସେ ରୂପାର କାଣା ଆମର ସେ ଚନ୍ଦ୍ର ନା ବୋଲସନ୍ କେ ଚନ୍ଦ୍ର ଯେନ୍ ଏଇଟା ସେ ସୁନାଟା ସୁନା ଚନ୍ଦ୍ରଟେ ଏଇଟା ଅଛେ ଏଇଟା ରୂପାରଟା ଅଛେ ଏଇଟା ବି ଦେଇଥିଲେ ତାପରେ ଏନୁ ଦେଖ ଏମିତି ଦେଖମା ବେଲେ ଖୁଲି ଖୁଲାକେ ଦେଖମା ବେଲେ କମ୍ସେ କମ୍ ଆମର୍ ପାଖେ ଏନୁ ଅଛେ ଅଠେଇଶଟା ପୁରା ଟୋଟାଲ୍ ଛୋଟ ବଡ଼ କରିକିରି ଅଠେଇଶଟା ମୋର ପାଖେ ବୋଲେ ଆମର୍ ପାଖେ ଆମେ ସାଇତିକି ରଖିଛୁ ଛୋଟ ବଡ଼ କରିକି ପୁରା ହେଲା ଆରୁ ସାରେ ମୋର ମା ଆଉ ଦୁଇ ଚାରିଟା ରଖିଛେ ଏଇଟା ମାନେ ନିଜେ ଆସିକି ସେ ଟାଇମ୍ରେ ଏଇଟା ସବୁ ପିନ୍ଧେଇଥିଲେ ଆଉ ମୋତେ ଖୁସ୍ ଲାଗ୍ଲା କି ଏତେ ପରିମାଣରେ ସବୁ ଆମକୁ ଭଲ ପାଇବାର ଦେଲେ ପୁରା ଛୋଟ ବଡ଼ ଗୋଟେ ସୁନା ରୂପା ଚନ୍ଦର କରି ଏନ୍ତା ଅଠେଇଶ ଅଣତିରିଶଟା ଖଣ୍ଡେ ଅଛେ ମାନେ ବାହାରିଆ ଗିଫ୍ଟ ଫିଫ୍ଟ ସବୁ ଜିନିଷ୍କେ ଦେଖିକରି ତ ଏଇଟା ମାନେ ସବୁ ଥିଲା ମୋର ଝିର ବାର୍ଥଡ଼େର ଗିଫ୍ଟ ମାନେ ଆରୁ ସବୁଠାନୁ ବଡ଼ ଗିଫ୍ଟ ଯେନ୍ଟାକି ସ୍ପେସିଆଲ ମୁଇଁ ଆପଣମାନଙ୍କୁ ଏହାଦେ କହିମି ସେଇଟା କାଣା ଥିଲା ଆଉ ସେଇଟା ଥିଲା ସବୁଠାନୁ ସ୍ପେସିଆଲ ଗିଫ୍ଟ ହେଲା କି ଆମର ଘରକେ ଯେନ୍ ଲୋକମାନେ ଆସିଥିଲେ ଖାସ କରିକି ସେମାନେ ଆସିକିରି ଆମର ଛୁଆକେ ଯେନ୍ ଆଶୀର୍ବାଦ ଦେଇକରି ଗଲେ ସେଇଟା ହେଉଛି ସବୁଠାନୁ ମୋର ଲାଗି ଆର ମୋର ପରିବାର ଲାଗି ସବୁଠାନୁ ବଡ଼ ଗିଫ୍ଟ ହେତାନୁ ଆର ବଡ଼ ଗିଫ୍ଟ କାଣା ଏଇ ସବୁ ସାମାନ ପତ୍ର ଏସବୁ କ୍ଷଣସ୍ଥାୟୀ ଦିନେ ଦୁଇ ଦିନର କଥା ଜଷ୍ଟ ଗୋଟେ ଫର୍ମାଲିଟି ମେଣ୍ଟେନ୍ କରବାର୍ ଲାଗି ଯେନ୍ତାକି ମାନେ ଅଫିସ୍ ପତ୍ରରେ ଫର୍ମାଲିଟି ମେଣ୍ଟେନ୍ କରବାର୍ ଲାଗି ଯେନ୍ ସବୁ ଜିନିଷ୍ ମାନେ ଏଇଟା ଚାଲିଛି ହେନ୍ତା ଏଇଟା ଗୋଟେ ବି ଫର୍ମାଲିଟି ମେଣ୍ଟେନ୍ କରବାରଟା ଜଣେ ବିହାଘରଟେ ବିହା କାର୍ଡ଼ ଯଦି ଦେଲା ବେଲେ ସେଠାନିକି ଆମେ ହଜାରେ ଦୁଇ ହଜାର ଟଙ୍କା ଧରିକିରି ଯାଉଛୁ ସେଇଟା ତ କାମରେ ଆସିବା ଏକା ପଇସା ଜିନିଷଟା କାମରେ ନାଇଁ ଆସିବା କେଁ କିନ୍ତୁ ତାର ଦ୍ୱାରା ଯେନ୍ ଆମେ ଠିଆ ହେମା ସେଇଟା ହେଉଛି ବଡ଼ ଗିଫ୍ଟ କାହାକି କେତେ ଦେଲେ ନା ଦେଲେ ସେଇଟା ବଡ଼ ଗିଫ୍ଟ ନୁହେଁ ସେ ମାନେ ମାନେ ଅଲଗା ଲୋକର ଖୁସିର ଟାଇମ୍ରେ ଯାଇକିରି ଆମେ ପାତ ଦେମା ଦୁଃଖ ଟାଇମ୍ରେ ଯାଇକିରି ପାତ ଦେମା ଏଇ ଜିନିଷ ହେଉଛି ସବୁଠାନୁ ଭଗବାନର ଦେଇଥିବାର ଗୋଟେ ବଡ଼ ଉପହାର ତ ସାଙ୍ଗମାନେ ଆଜିର ଭିଡ଼ିଓ ଏତେ ଫେର ଭେଟମା ନୂଆ ଗୋଟେ ବ୍ଲଗ୍ ଭିଡ଼ିଓ ନ ସେତେବେଳେ ତ ଆପଣମାନଙ୍କୁ ମୁଇଁ ଅନୁରୋଧ କରିଛେ କି ଭିଡ଼ିଓକେ ପୁରାପୁରି ଦେଖୁନ୍ ଆଉ କମେଣ୍ଟ କରବେ ଲାଇକ୍ କରବେ ଆଉ ତାର ସାଙ୍ଗେ ସାଙ୍ଗେ ଯଦି ଚ୍ୟାନେଲରେ ନୂଆ ଅଛନ୍ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରବେ ଆଉ ସପୋର୍ଟ କରବେ ତ ରହୁଛେ ଜୁହାର ଫେର ଭେଟମା ନୂଆ ଗୋଟେ ବ୍ଲଗ୍ ଭିଡ଼ିଓ ନୁ ସେତେବେଳେ ତକ୍ ନମସ୍କାର ସାଙ୍ଗମାନେ।